ଲାଲ ବାଲ ପାଲଙ୍କ ମଧ୍ୟରୁ ଲାଲା ଲଜପତ ରାୟ ଥିଲେ ଅନ୍ୟତମ। ତାଙ୍କ ଜନ୍ମ ଆଜି ଅର୍ଥାତ୍ 28 ଜାନୁଆରୀ 1865 ମସିହା ପଞ୍ଜାବ ସହରର ଧୁଡ଼ିକରେ ହୋଇଥିଲା। ସେ ଜଣେ ବିପ୍ଳବୀ ରାଜନେତା, ଭାରତୀୟ ଲେଖକ, ହିନ୍ଦୁ ସର୍ବୋଚ୍ଚ ଆନ୍ଦୋଳନର ନେତା ତଥା ଜଣେ ଶକ୍ତିଶାଳୀ ବକ୍ତା ଥିଲେ। ସେ ଇଟାଲୀର ବିପ୍ଳବୀ ନେତା ଜୋସେଫ୍ ମ୍ୟାଜିନିଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଥିଲେ। ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ସେ ତାଙ୍କ ଓକିଲାତିର ଅଭ୍ୟାସ ମଧ୍ୟ ଛାଡ଼ି ଦେଇଥିଲେ। ସେତେବେଳେ ସେ ତତ୍କାଳୀନ କଂଗ୍ରେସ ଦଳର ଅନେକ ନକାରାତ୍ମକ ଦିଗ ଦେଖିବା ଆରମ୍ଭ କରିଥିଲେ। ତେଣୁ ସେ ପୂର୍ଣ୍ଣ ସ୍ୱରାଜ ଅର୍ଥାତ୍ କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ ର ନାରା ଲଗାଇଥିଲେ। ଜାଲିଆଁୱାଲା ବାଗ ହତ୍ୟାକାଣ୍ଡର ସେ ଘୋର ବିରୋଧୀ ହୋଇଥିଲେ। 1920 ମସିହା ଅସହଯୋଗ ଆନ୍ଦୋଳନରେ ସେ ପଞ୍ଜାବର ନେତୃତ୍ୱ ନେଇଥିଲେ। ସେଥିପାଇଁ ତାଙ୍କୁ 1921ରୁ 1923 ପର୍ଯ୍ୟନ୍ତ ଜେଲରେ ରହିବାକୁ ପଡ଼ିଥିଲା। ଚୋରି ଚୋରା ଘଟଣା ଯୋଗୁଁ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନକୁ ପ୍ରତ୍ୟାହାର କରିନେଇଥିଲେ। ଏହାକୁ ବିରୋଧ କରି ଲାଲାଜୀ କଂଗ୍ରେସରୁ ବାହାରି ସ୍ୱତନ୍ତ୍ର ଦଳ ଗଠନ କରିବା ପାଇଁ ଚାହୁଁଥିଲେ। 1928 ମସିହାରେ ସାଇମନ କମିଶନ ଭାରତ ଆସି ଭାରତରେ ସମ୍ବିଧାନ ପ୍ରତିଷ୍ଠା କରିବାର ଥିଲା। ଲାହୋରରେ ସାଇମନ କମିଶନକୁ ବିରୋଧ କରି ସାଇମନ ଗୋ ବ୍ୟାକ୍ ନାରା ଲାଲାଜୀ ହିଁ ଲଗାଇଥିଲେ। ଏହି ଆନ୍ଦୋଳନକୁ ନିରସ୍ତ୍ର ଥିବାରୁ ଇଂରେଜମାନେ ଲାଲାଜୀଙ୍କୁ ଲାଠିରେ ଆଘାତ କରିଥିଲେ। ଏହି ଆଘାତ ଫଳରେ ତାଙ୍କୁ 18 ଦିନ ଅସୁସ୍ଥ ରହିଲା ପରେ ସେ ମୃତ୍ୟୁବରଣ କରିଥିଲେ। ଲାଲାଜୀ ଲେଖିଯାଇଥିବା କେତୋଟି ବହିର ନାମ ହେଲା ମୋ ନିର୍ବାସନର କାହାଣୀ, ଆର୍ଯ୍ୟ ସମାଜ, ଯୁକ୍ତରାଷ୍ଟ୍ର ଆମେରିକା ଏକ ହିନ୍ଦୁଙ୍କର ଇମ୍ପ୍ରେସନ୍, ଆଉ ଅସନ୍ତୁଷ୍ଟ ଭାରତ ଅନ୍ୟତମ। ପରିଶେଷରେ ଗୋଟିଏ କଥା, ଲାଲାଜୀ ଏପରି ବ୍ୟକ୍ତିତ୍ୱ ଥିଲେ ଯେ ଭଗତ ସିଂଙ୍କ ଆଦର୍ଶ ମଧ୍ୟ ସେ ଥିଲେ। ତାଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଭଗତ ସିଂ ସାଣ୍ଡର୍ସର ହତ୍ୟା ମଧ୍ୟ କରିଥିଲେ। ମୃତ୍ୟୁ ସମୟରେ ଲାଲାଜୀ କହିଥିଲେ, ମୋ ଶରୀରରେ ଲାଗିଥିବା ପ୍ରତ୍ୟେକଟି ଲାଠି ବ୍ରିଟିଶ ସରକାରର କଫିନରେ ଗୋଟିଏ ଗୋଟିଏ କଣ୍ଟା ସଦୃଶ କାମ କରିବ। ଲାଲାଜୀଙ୍କ କହିଯାଇଥିବା କେତୋଟି କଥା ଥିଲା, ହାର କିମ୍ବା ଅସଫଳତା କେବେ କେବେ ଜିତିବାର ଆବଶ୍ୟକୀୟ ସୋପାନ ହୋଇଯାଏ। ଅତୀତକୁ ଦେଖିବା ବ୍ୟର୍ଥ, ଯେ ପର୍ଯ୍ୟନ୍ତ ସେହି ଅତୀତକୁ ନେଇ ଗର୍ବ କରିବା ପାଇଁ କାର୍ଯ୍ୟ କରାନଯାଏ। ଅନ୍ୟ ଉପରେ ଭରସା ନ କରି ନିଜ ଉପରେ ବିଶ୍ୱାସ କର, କାରଣ ବ୍ୟକ୍ତି ନିଜ ଚେଷ୍ଟାରେ ହିଁ ସଫଳ ହୋଇଥାଏ ଏବଂ ସଫଳ ବ୍ୟକ୍ତି ରାଷ୍ଟ୍ର ନିର୍ମାଣ କରିଥାଏ। ଶିଶୁ ପାଇଁ କ୍ଷୀର, ବୟସ୍କଙ୍କ ପାଇଁ ଖାଦ୍ୟ, ସମସ୍ତଙ୍କ ପାଇଁ ଶିକ୍ଷା। ବାସ୍ତବରେ ମୁକ୍ତି ଦୁଃଖରୁ, ଗରିବୀରୁ, ବେମାରୀରୁ, ସମସ୍ତ ପ୍ରକାର ଅଜ୍ଞାନତାରୁ ଏବଂ ଗୋଲାମୀରୁ ମୁକ୍ତି ପାଇବାରେ ହିଁ ଥାଏ। ବ୍ୟକ୍ତି ଅନୁଶାସନରେ ବନ୍ଧା ହୋଇ ରହିବା ଆବଶ୍ୟକ, ନଚେତ୍ ପ୍ରଗତି ବାଧାପ୍ରାପ୍ତ ହୋଇଥାଏ।